କୋଣାର୍କ ମନ୍ଦିର ମୁଣ୍ଡି ମାରିଥିବା କୁଶଳୀ କାରିଗର ଧର୍ମପଦ ଓ 1200 ବଢ଼େଇଙ୍କର କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଧର୍ମାରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। କୋଣାର୍କର ପ୍ରତିକୃତି କରାଯାଇ ଏହି ଚଳଚ୍ଚିତ୍ରର ସୁଟିଂ ହେବା ନେଇ ସୂଚନା ମିଳିଛି। ଓଡ଼ିଶା ରାମାଜୀ ଫିଲ୍ମ ସିଟି ସମେତ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ସୁଟିଂ କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିର କାହାଣୀକୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ର ତିଆରି ହେବାକୁ ଯାଉଛି। ଫିଲ୍ମରେ ବିଶୁ ମହାରଣା ଚଳଚ୍ଚିତ୍ରରେ ନଜରକୁ ଆସିବେ ଅଭିନେତା ସମ୍ବିତ ଏବଂ ଧର୍ମାଙ୍କ ମାଆଙ୍କ ଚରିତ୍ରରେ ନଜରକୁ ଆସୁଛନ୍ତି ଅଭିନେତ୍ରୀ ରେଶ୍ମା। ଫିଲ୍ମଟି ବାସୁଦେବ ସିରିଆସନ୍ ବ୍ୟାନର୍ରେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଆପଣ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ, ଆପଣଙ୍କର ଏଇ ଯେଉଁ ଚଳଚ୍ଚିତ୍ର ଆଜି ମୁହୂର୍ତ୍ତ ହେଲା, କେଉଁଭଳି ଆପଣଙ୍କର ଅଛି ଅଭିନୟ? ମୁଁ ଏକଦମ ମେଜର ପଜିଟିଭ ଚରିତ୍ରଟିଏ, ଆଉ ଫଟକି ଯେମିତି କୋଣାର୍କ କିଏ ବନେଇଥିଲା ପିଲାଙ୍କୁ ପଚାରିଲେ ଯେଉଁ ପିଲା ହେଲେ କହିବ ରାଜା ଲାଙ୍ଗୁଳା ନରସିଂହ ଦେବ। ତେଣୁ ସେ ପିଲା ହିସାବରେ ହେଉ ଯେଉଁ ହିସାବରେ ହେଉ ମୁଁ ସେ ଚରିତ୍ରଟି ମୁଁ କରୁଛି, ଆଉ ବହୁତ ସମସ୍ତେ ଭାବିଛନ୍ତି ବହୁତ କ୍ୟାଣ୍ଡିଡେଟ୍ ଥିଲେ ଏଥିପାଇଁ, କିନ୍ତୁ ମୋତେ ଦେବଭାଇ ହରିକା, ଦେବୀ ବାବୁ ହରିକା, ପ୍ରଦୀପ ବାବୁ ହରିକା ଏମାନେ କହିଲେ ଯେ ନା ରାଇମନ ପରିଡ଼ା, ଇଭିନ୍ ପ୍ରଡ୍ୟୁସରଙ୍କର ବାପା କହିଲେ ଯେ ରାଇମନ ପରିଡ଼ା ଦ ବେଷ୍ଟ। ତେଣୁ ମୁଁ ଯଦି ବାପାଙ୍କ ପାଖରେ ଅଛି, ପୁଅଙ୍କ ପାଖରେ ଅଛି, ନାତିଙ୍କ ପାଖରେ ଅଛି, ଆଉ ଡର କାହାକୁ? ତେଣୁ ମୁଁ ଅଛି, ଆପଣମାନଙ୍କ ସାଙ୍ଗରେ ମୁଁ ଅଛି, ଏପର୍ଯ୍ୟନ୍ତ ଚାଲିଛି, 37 ବର୍ଷ ହୋଇଗଲା ସକ୍ରିୟ ଅଛି, ଆପଣମାନଙ୍କ ପାଖରେ ସକ୍ରିୟ ରହିତେ ଆଶୀର୍ବାଦ କରନ୍ତୁ ମୁଁ କେମିତି ସକ୍ରିୟ ଥାଏ। ଏବଂ ଏ ଚରିତ୍ର ମୋ ନିଜ ପାଇଁ ଯେତିକି ମୋ ପରପିଢ଼ି ବା ଏବେକା ପିଢ଼ି ଯିଏ ଦେଖିବ ସେ କହିବାରେ ରାଇମୋହନ ହେଇଥିଲା ଲାଙ୍ଗୁଳା ନରସିଂହଦେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ, ମୁଁ ବହୁତ ଖୁସି। ମୁଁ ଜାଣିନି କେମିତି କରିବି ଚରିତ୍ରଟାକୁ, ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ। ସିନେମାରେ ରାଇମନ ପରିଡ଼ାଙ୍କୁ ଟିକେ ଅଲଗା ପ୍ରକାର ସମସ୍ତେ ଦେଖନ୍ତି, ଟିକେ ଭୟ ରୁହେ ରାଇମନ ପରିଡ଼ାଙ୍କୁ। ରାଇମନ ପରିଡ଼ାଙ୍କର ବ୍ୟକ୍ତିତ୍ୱ କେଉଁଭଳି ଏବଂ ସେ ଦୈନନ୍ଦିନ କେମିତି ତାଙ୍କର? ମୁଁ କହିପାରିବିନି, ମୁଁ ମଦ ଛୁଏ ନାହିଁ, ନାରୀ କୋଠୁ ଦୂରରେ ଅଛି। ଏଇଟା ହେଉଛି ମୁଁ ଚଳଚ୍ଚିତ୍ର ଅରିଜିନାଲ ଚଳଚ୍ଚିତ୍ର, ସେଇଟା ରିଅଲ ଭଳିଆ ଲାଗେ, କିନ୍ତୁ ଦ୍ୟାଟ୍ ୱାଜ୍ ରିଲ। କିନ୍ତୁ ରିଅଲରେ ମୋ ଇଣ୍ଡଷ୍ଟ୍ରି, ଆପଣମାନେ ତ ଆପଣମାନେ ଆମଠୁ ବେଶୀ କଥା ଜାଣିଛନ୍ତି, କାରଣ ଆପଣ ଜର୍ଣ୍ଣାଲିଷ୍ଟ, ଆପଣମାନେ ସବୁ କଥା ଜାଣିପାରନ୍ତି। ତେଣୁ ଆପଣଙ୍କୁ ଖୋଜିଲେ ବି ପାଇବେନି ମୋ ବିଷୟରେ, ଟିକେ ନାରୀ ଜନିତ ମଦ ଜନିତ କିଛି ପାଇବେନି, କାରଣ ଏଇଥିପାଇଁ ଯେ ମୁଁ ତାଠୁ ଦୂରରେ ରହିଛି ବୋଲି ଆଜି ଏ ଜାଗାରେ ଅଛି, ନହେଲେ ହୁଏତ କେବେଠୁ ଚିପଟାଙ୍ଗ ମାରିସାରନ୍ତେଣି। ତେଣୁ ମୁଁ ଗୋଟେ ଅଲଗା ଚରିତ୍ର ହେବାକୁ ଚେଷ୍ଟା କରିଛି ମଣିଷ ହିସାବରେ, ଆଉ ନିଜ ସ୍ତ୍ରୀ, ନିଜ ଛୁଆ, ନିଜ ସଂସାର ସହିତ ମୁଁ ବଞ୍ଚିବାକୁ ଭଲ ପାଏ। କର୍ମ ଏବଂ ସଂସାର ଏଇ ଦୁଇଟା ନେଇକି ମୁଁ ବଞ୍ଚିଛି। ଗୋଟେ ହେଉଛି କର୍ମ ହେଲା ଫିଲ୍ମ ବା ସିନେମା, ଥିଏଟର, ଯାତ୍ରା, ସିରିଏଲ, ଆଉ ଗୋଟେ ହେଲା ମୋ ସଂସାର, ମୋ ନିଜ ଘର ଦ୍ୱାର ସଂସାର। ଗୋଟେ ଡାଇଲଗ୍, ଗୋଟିଏ ଛୋଟିଆ ଡାଇଲଗ୍ ଆପଣଙ୍କ ପାଟିରୁ ଯେଉଁଟା ହିଁ ବାହାରିବ ସେଇଟା ହେଉଛି ନା ମୁଁ କମନ୍ ମ୍ୟାନ୍, ନା ମୁଁ ଜେଣ୍ଟଲ୍ମ୍ୟାନ୍, ନା ମୁଁ ହିରୋ, ନା ମୁଁ ଭିଲାନ୍, ନୋ ଇମୋସନ୍, ଓନ୍ଲି ଟେନସନ୍। ସେଇଥିପାଇଁ ଲୋକମାନେ କହନ୍ତି ମୁଁ ମୋଷ୍ଟ ୱାଣ୍ଟେଡ୍ ରାଇମୋହନ। କରାଯାଉଛି ଧର୍ମାରେ ଚଳଚ୍ଚିତ୍ରର ମୁହୂର୍ତ୍ତ, କ'ଣ ଆପଣଙ୍କର କେଉଁଭଳି ଭାବରେ ଆପଣ ଦର୍ଶକମାନଙ୍କ ପାଖକୁ ଆସିବେ? ପ୍ରଥମତଃ ମୁଁ କହିବି ଧର୍ମାରେ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ଯେଉଁଟାକି ମେନ୍ କ୍ୟାରେକ୍ଟର କହିବାକୁ ଗଲେ ବିଶୁ ମହାରଣା କ୍ୟାରେକ୍ଟର, ଆଉ ଯିଏକି 1200 ବଢ଼େଇଙ୍କୁ ନେଇକି କଥାଟି ତିଆରି କରିଥିଲେ, ଆଉ ଯେଉଁଟାକି ସମ୍ପୂର୍ଣ୍ଣ କରିଥିଲେ କୋଣାର୍କ ମନ୍ଦିର, ସମଗ୍ର ବିଶ୍ୱରେ ଜଣାଶୁଣା କୋଣାର୍କ ମନ୍ଦିର କହିଲା ମାନେ। ସୋ ଏଇଟା ଗୋଟେ ଆମର ଓଡ଼ିଶାର ଗର୍ବର କଥା, ଆଉ ସେଇ ଭିତରେ ମୁଁ ଗୋଟେ ପାର୍ଟ ହୋଇପାରିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ମୁଁ ବହୁତ ସାରା ଧନ୍ୟବାଦ ଦେବି ପ୍ରଡ୍ୟୁସର ପ୍ରଦୀପ ଭାଇଙ୍କୁ, ମୋ ଡାଇରେକ୍ଟର ଦେବୀ ସାର୍ଙ୍କୁ, ଯେ ଏତେ ଭଲ କ୍ୟାରେକ୍ଟର୍ରେ ମୋତେ ଭାବିଲେ। ଆଉ ନିହାତି ଭାବରେ ମୁଁ ବହୁତ ମୋର ମାନେ 100%-100% ଚେଷ୍ଟା କରିବି କ୍ୟାରେକ୍ଟରଟିକୁ ଭଲରେ ନିଭାଇବା ପାଇଁ, କାରଣ ନିଆରା ଢଙ୍ଗରେ ଗୋଟେ ଚଳଚ୍ଚିତ୍ର ହେଉଛି ଏଭଳି ଚଳଚ୍ଚିତ୍ର ଐତିହ୍ୟ, ଆମର ଯେଉଁ ପୂର୍ବ କଥାକୁ ଆମେ ଇତିହାସକୁ ମନେ ପକାଇବା ଆପଣଙ୍କ ରୂପରେ। ଆଜ୍ଞା, କେତେ ଆପଣ ଖୁସି ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବା? ମୁଁ କହିବି ଯେ ପ୍ରଥମତଃ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବୋଧେ ନର୍ଭସ୍ ଅଛି ଏଇଭଳିଆ କ୍ୟାରେକ୍ଟର କେମିତି କରିବି କ'ଣ କ୍ୟାରେକ୍ଟର। ଆଜ୍ଞା, ଯେହେତୁ ସମ୍ପୂର୍ଣ୍ଣ ଭାବେ, ସୋ ଏଇଭଳିଆ କ୍ୟାରେକ୍ଟରଟିକୁ କେତେ ହିରୋ, ଆଜ୍ଞା କେତେ ବାଟ ମୁଁ ଏଇ କ୍ୟାରେକ୍ଟରଟିକୁ ନେଇପାରିବି, ବଟ୍ ସେତିକି ମୋତେ ମାନେ ଦୃଢ଼ ବିଶ୍ୱାସ ଆଶା ଯେ ଆପଣମାନଙ୍କୁ ଭଲ ପାଇବା, ସେତିକି ବାଟ ମୋତେ ନେଇପାରିବ ସେ କ୍ୟାରେକ୍ଟରଟିକୁ ଭଲରେ ନିଭାଇବା ପାଇଁ। ଥ୍ୟାଙ୍କ ୟୁ। ନମସ୍କାର, ମୁଁ ରେଶ୍ମା। ଆଚ୍ଛା, ଧର୍ମରେ ଆପଣଙ୍କ ଲିଡ୍ ରୋଲ୍ ଅଛନ୍ତି, ଲିଡ୍ ରୋଲ୍ ଆଜ୍ଞା, ଏ ଫିଲ୍ମକୁ ନେଇକି ଯେଉଁ ଲିଡ୍ ରୋଲ୍ ଲିଭାଉଛନ୍ତି ଆପଣ, ସେ ବାବଦରେ କ'ଣ କହିବେ?
ଏଥିରେ ମୋର ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ଅଛି। ମୁଁ ଆଗ ଥିଏଟରରେ ଏମିତି ସବୁ କ୍ୟାରେକ୍ଟର ପ୍ଲେ କରିଥିଲି, କିନ୍ତୁ ଅନ୍ସ୍କ୍ରିନ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମାଆର କ୍ୟାରେକ୍ଟର କରିବାକୁ ଯାଉଛି। ଗୋଟେ ୱାଇଫ୍, ଗୋଟେ ଗର୍ଲଫ୍ରେଣ୍ଡ, ଗୋଟେ ଭଉଣୀ, ଗୋଟେ ଝିଅ, ଏଇସବୁ କ୍ୟାରେକ୍ଟର ତ ମୁଁ ଆଗରୁ ପ୍ଲେ କରିସାରିଛି, କିନ୍ତୁ ଏଇଥିରେ ମୋର ଗୋଟେ 12 ବର୍ଷର ଛୋଟ ଛୁଆଟେ ଅଛି। ଆଉ ଏଥିରେ ବହୁତ ସବୁ ସିନିୟର ଆର୍ଟିଷ୍ଟମାନେ ଅଛନ୍ତି ଯାହାଙ୍କ ସହିତ ମୋତେ କାମ କରିବାକୁ ଚାନ୍ସ ମିଳିଛି। ଆମ ପ୍ରଦୀପ ଭାଇ ଆଉ ଦେବୁ ଭାଇ ମୋତେ ଏଇଥିରେ କାଷ୍ଟିଂ କରିଛନ୍ତି। ମୋ ଅପୋଜିଟ୍ରେ ଅଛନ୍ତି ସମ୍ବିତ। ତ ଆଶା ଅଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆପଣ ଧର୍ମାଙ୍କର ମା ରୋଲ୍? ଆଜ୍ଞା। ଆଉ କ'ଣ ମାନେ ଆପଣ ଯେହେତୁ ଜଣେ ପ୍ରାୟତଃ ଓଡ଼ିଆ ଇଣ୍ଡଷ୍ଟ୍ରି ନେବା କଥା, ନା ମୁଁ ଆକ୍ଚୁଆଲିରେ ସେ ଯେଉଁ ବି କ୍ୟାରେକ୍ଟର ହଉ ସେମିତି ଷ୍ଟୋରୀ, ସେମିତି କଣ୍ଟେଣ୍ଟ ଥିବା ଦରକାର। ମୁଁ ଆଗରୁ ବି କହିଛି ଯେତେବେଳେ ସଖାରାମ ବାଇଣ୍ଡର କରିଥିଲି ମୁଁ, ସେଇଥିରେ ବି ଗୋଟେ ମୋର କ୍ୟାରେକ୍ଟର ବହୁତ ୟୁନିକ୍ ଥିଲା। ତ ଯେତେବେଳେ ବି ମୋତେ କିଛି ଏମିତି ଷ୍ଟୋରୀ ମିଳିବ, ଏମିତି ୟୁନିକ୍ କ୍ୟାରେକ୍ଟର କିଛି ମିଳିବ, ତ ମୁଁ ଡେଫିନେଟଲି କରିବି। ଓଡ଼ିଶାବାସୀଙ୍କ ମନକୁ ଛୁଇଁବ ଏଇ ଯେଉଁ ଧର୍ମା ଚଳଚ୍ଚିତ୍ର ଆପଣ ଭାବୁଛନ୍ତି? ହଁ ବିଲକୁଲ, ଏଇଟା ଓଡ଼ିଆ ମାଟିର କାହାଣୀ, ଆମ ଓଡ଼ିଶାର କାହାଣୀ। ତ ଆମେ ଛୋଟବେଳୁ ଏଇଟା ପଢ଼ିକି ଆସୁଛୁ, ତ ନିଶ୍ଚୟ ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ହଁ ୟୁନିକ୍, ଓବିୟସ୍ଲି ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ଅଲଗା ଅଲଗା ହିସାବରେ ଜଷ୍ଟିସ୍ଫାଏ କରନ୍ତି, ତ ମୁଁ ମୋ କ୍ୟାରେକ୍ଟରକୁ ମୋ ହିସାବରେ ଜଷ୍ଟିସ୍ଫାଏ କରିବି, ଟ୍ରାଏ କରିବି ମୁଁ ମୋ ବେଷ୍ଟ ଦେବା ପାଇଁ। ଆଉ ଏଥିରେ ଆମେ ଯେତିକି ଷ୍ଟୋରୀ ଦେଖିଛୁ, କେବଳ ଧର୍ମପଦ, ଲାଙ୍ଗୁଳା ନରସିଂହଦେବ, ବିଶ୍ୱମାରଣା ଏମାନଙ୍କ ବିଷୟରେ ଆମେ ଶୁଣିଛୁ, କିନ୍ତୁ ଏଇଥିରେ ଆମେ 1200 ବଢ଼େଇଙ୍କ ତାଙ୍କ ଷ୍ଟ୍ରଗଲ୍ ଦେଖାଇବୁ, ତା'ପରେ ତାଙ୍କ ପରିବାର ତାଙ୍କ ପାଖରେ ନଥାଇ ବି ସେମାନେ କେତେ ତ୍ୟାଗ କରିଛନ୍ତି, ସେସବୁ ଆମେ ଏଥିରେ ଦେଖାଇଛୁ। ତ ଆଶା ଅଛି ନିଶ୍ଚୟ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ। ଆପଣଙ୍କ ଅପୋଜିଟ୍ରେ ଆପଣଙ୍କର ଯୋଡ଼ି ଏ ସିନେମାରେ କେମିତି ଜମିବ ବୋଲି ଆପଣ ଭାବୁଛନ୍ତି? ସେ ତ ଗୋଟେ ବହୁତ ସିନିୟର ଆକ୍ଟର, ବହୁତ ଭଲ ଆକ୍ଟର, ତାଙ୍କୁ ମୁଁ ଛୋଟବେଳୁ ହିଁ ଦେଖି ଦେଖି ଆସୁଛି, ତ ମୋତେ ତ ବହୁତ ଖୁସି ଲାଗୁଛି, ଆଶା ଅଛି ଦର୍ଶକଙ୍କୁ ବି ଭଲ ଲାଗିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।